ପଲଘର ଘଟଣାକୁ ନେଇ ସାଧୁସ୍ ମାନେ ମହାରାଷ୍ଟ୍ରରେ ବଡ଼ ସମାବେଶର ପ୍ରଦର୍ଶନୀ କଲେ। ଏବେ ବିଶ୍ୱବ୍ୟାପୀ ଏକା କରୋନା ନୁହେଁ, ଆମ ଭିତରେ ଆଉ ଗୋଟେ ଅଦୃଶ୍ୟ ଭାଇରସ ବଢି ଚାଲିଛି। ଏହା ଏବେ ଆମକୁ କେତେ ପ୍ରଭାବିତ କରୁଛି, ଆମେ ଜାଣିନୁ। ସେଟା ହଉଛି ଫେକ୍ ନ୍ୟୁଜ୍ ଅଥବା ନକଲି ସମାଚାର। ଯୋଉ ସମାଚାର ଏବେ ଆପଣ ଦେଖିଲେ, ସେଟା ନକଲି ଥିଲା। ସରକାର ବି ନକଲି ଖବର ବିସ୍ତାର କରୁଥିବା ଲୋକଙ୍କୁ ଧରିବା ପାଇଁ ଦୃଢ଼ ନିୟମ ଜାରି କରୁଛି। ତାହେଲେ ଏଇ ଭାଇରସକୁ ବ୍ୟାପିବାରେ କଟକଣା ଲଗାଇବା ପାଇଁ ଆମେ ନିଜେ କ'ଣ କରିପାରିବା? ଶାରୀରିକ ଦୂରତା ନା କଣ୍ଟ୍ରୋଲ ସେୟାରିଂ, ମାନେ ନିୟନ୍ତ୍ରିତ ଅଂଶୀଦାର। ସେଇ ସମାଚାର ଗୁଡାକୁ ଅଂଶୀଦାର କରିବା ଯାହା ସତ୍ୟ ଏବଂ ବିଶ୍ୱସନୀୟ। କୌଣସି ଖବର କାହାକୁ ଅଂଶୀଦାର କରିବା ପୂର୍ବରୁ ଆମେ ଏଟା ଜାଣିବା ନିହାତି ଦରକାର କି ଏଇ ଖବର କିଏ ସୃଷ୍ଟି କରିଛି ଆଉ କାହିଁକି। ସବୁ ସମାଚାର ମାଧ୍ୟମ ମଣିଷ ଦ୍ୱାରା ତିଆରି। ସେଥିପାଇଁ ସବୁ ଖବର ପଛରେ କିଛି କାର୍ଯ୍ୟସୂଚୀ ଲୁଚିକି ରହିଥାଇପାରେ। ଆମେ ସତର୍କ ରହିବା ନିହାତି ଦରକାର। କିଛି ବି ଖବରରୁ ପ୍ରଭାବିତ ହବା ପୂର୍ବରୁ ଏଟା ଜାଣିବା ନିହାତି ଦରକାର କି ସେ ଖବର କେତେ ବିଶ୍ୱସନୀୟ, କିଏ ସୃଷ୍ଟି କରିଛି। ଯଦି ସୃଷ୍ଟି କରିଥିବା ବ୍ୟକ୍ତି ପ୍ରସିଦ୍ଧ ହେଇଥାଏ, ତା ମାନେ ନୁହଁ କି ସେହି ଖବରଟା ସତ୍ୟ। ଖବର ସତ୍ୟ କି ନାହିଁ ଜାଣିବା ପାଇଁ ପ୍ରମାଣ ମାଗିବା ନିହାତି ଦରକାର। ଯଦି କେହି କହେ କି ୟୁନେସ୍କୋ ହ୍ୱାଟ୍ସଆପ୍ ମାଧ୍ୟମରେ ଖବର ଦଉଛି, ସେଟା ସତ୍ୟ ବୋଲି କୌଣସି ପ୍ରମାଣ ନାହିଁ। ପ୍ରମାଣ ଯିଏ ଦଉଛି, ସେଇ ମାଧ୍ୟମଟା କେତେ ବିଶ୍ୱସନୀୟ, ଏଟା ଜାଣିବା ବି ମହତ୍ୱପୂର୍ଣ୍ଣ। ଯଦି କେହି କହେ କି କନ୍ୟାକୁମାରୀରେ ବର୍ଷା ହବ କାରଣ କାଶ୍ମୀରରେ ହେଇଥିଲା, ଏଇ ପ୍ରମାଣ ମାଧ୍ୟମଟା ମିଛ ଆଉ ଅବିଶ୍ୱସନୀୟ। ଏଇ ମାଧ୍ୟମ ମାନେ ତଥ୍ୟ ଗୁଡାକୁ ବୁଲେଇକି ଭୁଲ ଖବର ବେପାର କରନ୍ତି। ଯଦି ଆପଣମାନେ ଏଇ ଭାଇରସରୁ ପ୍ରଭାବିତ ହେଇଛନ୍ତି, ଏଟା ଆପଣଙ୍କ ଭୁଲ ନୁହେଁ। ଫେକ୍ ନ୍ୟୁଜ୍ ଏବେ ସବୁଠୁ ବେଶୀ ବ୍ୟାପୁଛି ସୋସିଆଲ ମିଡିଆ ଦ୍ୱାରା। ଆଉ ସୋସିଆଲ ମିଡିଆର ପ୍ରଭାବ କେତେ ମଣିଷ ଉପରେ, ସେଟା ସମସ୍ତେ ଜାଣନ୍ତି। ତାହେଲେ କ'ଣ କରିବା? କୌଣସି ଖବରକୁ ବିଶ୍ୱାସ କରିବା ପୂର୍ବରୁ ସେଇ ଖବରକୁ ଗୁଗଲରେ ଟିକେ ଅନୁସନ୍ଧାନ କରନ୍ତୁ। ଏହା କଲେ ଆମର ଖାଲି ଅନ୍ଧବିଶ୍ୱାସ ଦୂର ହବନି, ବରଂ ଆମେ ବେଶୀ ସହନଶୀଳ ଆଉ ଅନ୍ୟ ପ୍ରତି ସହାନୁଭୂତି ରଖିବା। ଆମେ ଜାଣିଛୁ କି ସବୁ ଖବରର ସତ୍ୟ ଜାଣିବା ପାଇଁ ଗୁଗଲ ଯାଇକି ଅନୁସନ୍ଧାନ କରିବାର ସମୟ ଆପଣ ପାଖରେ ନାହିଁ। ସେଥିପାଇଁ ଏବେ ବହୁତ ସଂସ୍ଥାନ ଅଛନ୍ତି, ଯୋଉମାନେ ଏଇ ସେବା ପ୍ରଦାନ କରୁଛନ୍ତି। କୌଣସି ଖବରର ସତ୍ୟ ଜାଣିବା ପାଇଁ ଏଇ ୱେବସାଇଟ୍ସକୁ ଯାଆନ୍ତୁ କିମ୍ବା ଆମକୁ ଲେଖନ୍ତୁ। ଏବେ ବିଶ୍ୱରେ ଅନେକ ସମସ୍ୟା ଚାଲିଛି, ଆଉ ଗୋଟେ ଯେମିତି ନ ପ୍ରକଟ ହଉ। କୌଣସି ଖବରକୁ ଫରୱାର୍ଡ କିମ୍ବା ସେୟାର କରିବା ପୂର୍ବରୁ ଟିକେ ବିରାମ ଲଗାନ୍ତୁ ଆଉ ଭାବନ୍ତୁ, କ'ଣ ଏଇ ଖବର ସତ୍ୟ?